ଚୈତ୍ର ମାସରେ ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହେଉଥିବା ଝାମୁ ଯାତ୍ରା ଏକ ପ୍ରମୁଖ ପାରମ୍ପରିକ ଉତ୍ସବ। ଏହା ମୁଖ୍ୟତଃ ମା ଶକ୍ତି ଉପାସନା ଏବଂ କଠିନ ତପସ୍ୟାର ଏକ ନିର୍ଦ୍ଦେଶନ। ଏହି ଯାତ୍ରା ମୁଖ୍ୟତଃ ମା ଚର୍ଚ୍ଚିକା, ମା ମଙ୍ଗଳା, ମା ଭଗବତୀଙ୍କ ଆରାଧନା ପାଇଁ କରାଯାଏ। ଝାମୁ ଯାତ୍ରା ତିନୋଟି ମୁଖ୍ୟ ଦଣ୍ଡ ପ୍ରଦର୍ଶିତ ହୁଏ, ସେଥିମଧ୍ୟରୁ ଅଗ୍ନିଦଣ୍ଡ ମୁଖ୍ୟ ଆକର୍ଷଣ। ଚୈତ୍ର ମାସର ଶେଷ ମଙ୍ଗଳବାର ବା ପଣା ସଂକ୍ରାନ୍ତି ଦିନ ଏକ ଗାତରେ ଜଳୁଥିବା ନିଆଁର ଅଙ୍ଗାର ଉପରେ ପଟୁଆମାନେ ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ଏହାକୁ ଝାମୁ ଯାତ୍ରା କୁହାଯାଏ। ଚୈତ୍ର ମାସର ଶେଷ ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଦିନ ଏହି ଯାତ୍ରା ସମାପନ ହୁଏ। ସେହିଦିନ ମନ୍ଦିରମାନଙ୍କରେ ଭକ୍ତମାନେ ପ୍ରବଳ ଭିଡ଼ କରନ୍ତି ଏବଂ ମାଙ୍କ ପାଖରେ ପଣା ଭୋଗ କରନ୍ତି। ଲୋକ ବିଶ୍ୱାସ ରହିଛି ଯେ ଯଦି ଜଣେ ଭକ୍ତ ନିଷ୍ଠାର ସହ ନିଆଁ ଉପରେ ଚାଲେ, ତେବେ ମାଙ୍କ କୃପାରୁ ତା ପାଦରେ ପୋଡ଼େ ନାହିଁ। ଏହି ଯାତ୍ରା ସମାଜରେ ଶୃଙ୍ଖଳା, ଧୈର୍ଯ୍ୟ ଏବଂ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରେ। ଏବେ ଦେଖୁଥିବେ, ଇଏ ହେଉଛନ୍ତି ମାଙ୍କ କାଳେଶୀ। ସେ ପ୍ରଥମେ ଏହି ନିଆଁ ଚତୁଃପାର୍ଶ୍ୱରେ ସାତ ଭେରା ବୁଲିବେ। ତାପରେ ଏହି ନିଆଁରେ ଖାଲି ପାଦରେ ଦେଖନ୍ତୁ ପୁରା ଚାଲିବେ। ବନ୍ଧୁଗଣ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାଙ୍କୀ ବ୍ଲକର ପାନୁଆରୀ ପଞ୍ଚାୟତ ମଇଚରୀ ଅଞ୍ଚଳର। ଦେଖୁଥିବେ, ଏ ଯାତ୍ରା ବହୁତ ଶ୍ରଦ୍ଧା ଓ ଭକ୍ତି ଭାବର ସହିତ ଦେଖୁଛନ୍ତି। ମାଙ୍କର ଶକ୍ତି ଓ କୃପା ପ୍ରଦର୍ଶନ।
भिडियोटी आपको केमिति लागला यदि मो भिडियोटी भल लगी दयाकोरी भिडियोटी लाइक करेंगे एवं मो चैनल को सब्सक्राइब करने को जमारू भूलिए नहीं। जय मां मंगला।